ଏଇଠି ସରିଲେ ମାମୁଁ ମାଇଙ୍କର ସଫର ହାଇଦ୍ରାବାଦରେ। ପୁଣି ଆଉ କେବେ ଆସିବା ମାଇଁ? ବାବୁ ଓହ୍ଲ ବାବୁ ଓହ୍ଲ ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେ ତ ବହୁତ ଭଲରେ ଅଛୁ, ଆଶା କରୁଛୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ସୋ ଏମିତି ସବୁବେଳେ ଭଲରେ ରୁହନ୍ତୁ, ହସି ଖୁସି ରୁହନ୍ତୁ। ସୋ ଆଜି ଅମାବାସ୍ୟା ସଂକ୍ରାନ୍ତି ଦୁଇଟା ଯାକ, ତ ସେଥିପାଇଁ ଆମେ ସାଇବାବାଙ୍କ ମନ୍ଦିରକୁ ଆସିଛୁ। ଆପଣମାନେ ତ ଜାଣିଛନ୍ତି ସାଇବାବାଙ୍କୁ ମୁଁ ବହୁତ ଭଲ ପାଏ, ତ ଯାହା ବି ଟିକିଏ ମୋର ହେଲେ ମୁଁ ଆଗ ବାବାଙ୍କ ମନ୍ଦିରକୁ ହିଁ ଆସେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଦେଖିବା କେମିତି କ'ଣ ଅଛି। ଆଜି ତ ବହୁତ ଭଲ ଥିବ ମୁଁ ଆଶା କରୁଛି, ଲେଟ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବି। ନେଇଛି ଘୋଷାକାଇ କଟା ହେଇକି ରଖା ହେଇଛି। ଏଠି କଞ୍ଚା ଲଙ୍କାକୁ ପିଆଜ ରସୁଣ ଛେଚି ଦେଇଛି। ମସଲା ମସଲା ସବୁ ପଡ଼ିଗଲା ମିଶା ଗାଈରେ, ପେଚିଟା ଗୋଟେ ନେଇଥାନ୍ତା ସେ କହୁଥିଲା। ପେଚିକିରି ହେଲନି, ତାପରେ ପିଲାମାନଙ୍କ ପାଇଁ ଗୋଟେ ଫୁଲ ଘରା ହେଉଛି, ରୋଗୀ ସନ୍ତୁଳା ସରିଲାଣି, ମସ୍ତା ପାଇଁ ଗୋଟେ ଫୁଲ ଘରା।
ଦେଖିପାରି ଫୁଲରା ହେଇଗଲା ରେଡ଼ି ବାସ ପିଲାମାନେ ଖାଇବେ ଆମ ସମୟ ଯେତେ ସିଝିକି ରଖା ହେଇଛି ଭାଜିଦେବା ଜିରା ଲଙ୍କା ଧନିଆ ଟିକେ ପଡ଼ିବ କାହିଁକିନା ନାନୀ ଖାଇବ ଯେ ଶନିବାର ଏଠି ଡାଲି ଫାଲି ସିଝି ଯାଉଛି ଆଳୁ ବାଇଗଣ ଟମାଟୋ କାଟି ସାଧାରେ ଫୁଟେଇକି ତାପରେ ଆମ ପାଇଁ ଚାଲ ନାସ୍ତା ତ ସରିଗଲା ଡାଲି ବସିବ ଲଞ୍ଚ ପାଇଁ ଏଠି ପଣସ ମଞ୍ଜି ନିଆଯାଇଛି ପଣସ ମଞ୍ଜିକି ଭଜା ହେବ ଆଗ ସିଟି ଦେଇଦେବା ପ୍ରେସର୍ରେ ସିଟି ଦେଇଦେବ ତାପରେ ସିଟି ହେଇସାରିଲା କ'ଣ ଡାଲି ବସିବ ତ ଦେଖିପାରି ରେଡ଼ି ବାସ୍ ହେଇଗଲା ଖାଲି ଧନିଆ ପତ୍ର ପକେଇକି ଓହ୍ଲା ହେବ ଭାତ ଦେବି ଭାଇ ଫୁଲରା ଦେବି କଣ ଚାଲିଛି ଏଇଟା ଆଳୁ ଖିଆ ଚାଲିଛି ବୁଢ଼ି କେମିତି ଖାଉଛୁ କେମିତି ଖାଉଛୁ କେମିତି ଖାଉଛୁ ମା ପାଟି କେମିତି ମାମ କରୁଛୁ କେମିତି ମାମ କରୁଛୁ ଆ ବା ଖାଇନି କେମିତି ମାମ କରୁଛୁ ସମସ୍ତେ ନାସ୍ତା କରୁଛନ୍ତି ମାଇଁ ତ ନାସ୍ତା କରିବେନି ତ ତାଙ୍କ ପାଇଁ ଫ୍ରୁଟ୍ସ କାଟିଛି ଯା କାନା ଡାକୁଛି କଣ ହଉଛି ସାର୍ ଆମର ଲଞ୍ଚ କରିଦେଇକି ଯିବେ ହେରି ମାଇଁ ହେରିକା ଆଜି ଯାଉଛନ୍ତି ହେରି ଚାଲ ତ ଆଜିଠୁ ଏଠି ସରିଲା ମାମୁ ମାଇଁଙ୍କର ସଫର ହାଇଦ୍ରାବାଦରେ ପୁଣି ଆଉ କେବେ ଆସିବା ମାଇଁ ବାବୁ ଓହ୍ଲା ବାବୁ ଓହ୍ଲା ବାବା ଆସିବେ ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ତାପରେ ଲାଇକ୍ କମେଣ୍ଟ ଶେୟାର କରିଦିଅନ୍ତୁ ଧନ୍ୟବାଦ।